ହିଲା ବାଲାଙ୍କୁ ଯୋଜନା ପରେ ଯୋଜନା। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି କିଛି। ଏପଟେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ, ସେପଟେ ଫାଟି ଆଁ କରିଛି ରାସ୍ତା। କେଉଁଠି ଲୋକମାନଙ୍କ ପାଇଁ ବାଉଁଶ ଛପର ସାହା, ତ ଆଉ କେଉଁଠି ଜରିପାଲ। ରାସ୍ତା ସମସ୍ୟା କଥା ନ କହିବା ତ ଭଲ। ନିମ୍ନମାନର ରାସ୍ତା ତିଆରି ହେଉଥିବାରୁ ପଥଚାରୀଙ୍କ ପାଇଁ ରାସ୍ତା ପାଲଟୁଛି ମରଣ ଯନ୍ତା। ଗରିବ ଲୋକଙ୍କ ସମସ୍ୟା ଉପରେ ସମସ୍ୟା ଥାଇ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଓଡ଼ିଶାର ସାଧାରଣ ଜନତାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ବାହାର କରୁଛନ୍ତି, ହେଲେ ସେ ସବୁ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଏଠି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାଟ ମାରଣା ହେଉଛି, ଯେ ପ୍ରକୃତ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା, ଯାହାକୁ ନେଇ ଖୋଦ ଜନତା ଆଉ ମାହାଙ୍ଗାର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏ ଯେବେଠୁ ଏ ସରକାର ଆସିଲେଣି ଆମକୁ ଯିଏ ଆଉଛି ସେ କହୁଛନ୍ତି ଘର ଦେବୁ, ଫ୍ୟାନ୍ ଲଗେଇଦେବୁ, କୋଠା କରିଦେବୁ। ଏଇଆ ଭୋଟ୍ ନେବା ପରେ ଆଉ କେହି ଦେଖା ନାହିଁ, ଶୁଣା ନାହିଁ, କିଛି ନାହିଁ। ଜାଣିଲ ଇଏ ସରକାର ଯେବେଠୁ ଆସିଲେଣି ବୁଝିପାରିଲ ଟାଉଟର ଏକଦମ ଷୋଳ ଅଣା ହୋଇଗଲେଣି। ଆମ ଅମଳରେ ଆମେ ଜାଣିପାରୁନଥିଲୁ ମଦ ପିଇକି ଭୋଟ୍ ଦେବା, ପଇସା ନେଇକି ଭୋଟ୍ ଦେବା, ପାଞ୍ଚଶହ ଗଳେଇ ପକେଇବେ ପକେଟରେ ଭୋଟ୍ ଦେଇଦେବା। ଜାଣିଲ ଏସବୁ ଆମେ କିଛି ଜାଣିନଥିଲୁ। ଆମ ଅମଳରେ ଛଅଟି ଝିଅ ମୋର ବୁଝିପାରିଲ, ମୁଁ ପୁଅ ପାଚି ନାତି, ମୁଁ ମୂଲ ନାଗିବି ୟାଙ୍କୁ ପଇସା। ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତ୍ରା ସରପଞ୍ଚ। ଆପଣ ମହାକାଳ ଫଳ ଦେଖିଛନ୍ତି? ମହାକାଳ ଫଳଟା ଯେତେବେଳେ ସୁନ୍ଦର ବାହାରକୁ ବହୁତ ସୁନ୍ଦର ଦିଶିଥାଏ, କିନ୍ତୁ ତାକୁ ଯେତେବେଳେ ଫଟେଇ ଦିଆଯାଏ ତା ଭିତରକୁ ଆପଣ ଦେଖିବେ କେତେ ବଡ଼ ମହାକାଳ ଭଳି ଅଙ୍ଗାର। ଠିକ୍ ସେଇଭଳି ଆପଣ ବିକାଶର ଯେଉଁ ନାରା ବାଜୁଛି, ପ୍ରକୃତ ଯଦି ଗାଁର ଭିତରକୁ ଯିବେ ତା'ର ଦୃଶ୍ୟପଟ ଦେଖିବେ, ସେଠି ଯେଉଁ ମାନେ ଲୋକମାନେ ଚାଲିବାକୁ ରାସ୍ତା ନାହିଁ, ରାସ୍ତାଘାଟ ସବୁ ଯେମିତି ମାନେ ଖଣ୍ଡିଆ ଖମ୍ପରା, ମାନେ ବର୍ଷା ଦିନ ମାନଙ୍କରେ ଜଳ ଜମି ରହୁଛି, କିନ୍ତୁ ବର୍ତ୍ତମାନ ମହାଙ୍ଗାର ବିକାଶ ହେଉଛି ନାରା ବାଜୁଛି ଯେ ଆମେ ରାସ୍ତାଘାଟ ସବୁ ଉନ୍ନତିକରଣ କରୁଛୁ ବା ରାସ୍ତାର ଥଇଥାନ ମାନେ ମରାମତି କରିବା ନାଁରେ ଲୁଟପାଟ ଚାଲିଛି, ଯାହା ଲୋକଙ୍କର ଉପକାରରେ ଲାଗିପାରୁନି। ଗୋଟେପଟେ 2009 ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏବେ 2024 ନିର୍ବାଚନକୁ ଆଖି ଆଗରେ ରଖି ସବୁଠି ଦଳୀୟ ବିକାଶର ନାରା। କେଉଁଠି ରାସ୍ତାର ଶିଳାନ୍ୟାସ କଲେଣି ତ କେଉଁଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ହେଲେ ପ୍ରକୃତ ଦୃଶ୍ୟ କିଛି ଅଲଗା। ଅନେକ ଜାଗାରେ ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର, କେଉଁଠି ରାସ୍ତା ଫାଟି ଯାଇଛି ତ କେଉଁଠି ଉଠି ଯାଇଛି, କିନ୍ତୁ ବିକାଶ ହେଉଛି ବୋଲି ମିଛ ପ୍ରତିଶ୍ରୁତି। ଏପଟେ ଜନତାଙ୍କ ସମସ୍ୟା ଅନେକ, କିନ୍ତୁ ସମାଧାନ ନାହିଁ କି ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ବିଧାୟକଙ୍କ ନଜର ନାହିଁ। ରାଜ୍ୟ ସରକାର ବିଭିନ୍ନ ଯୋଜନା ବାହାର କରୁଛନ୍ତି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ, ସରକାରୀ କର୍ମଚାରୀ ଆଉ ନେତାଙ୍କ ମାଧ୍ୟମରେ ପହଞ୍ଚାଉଛନ୍ତି, ହେଲେ ପ୍ରକୃତରେ ଜନତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ନାଇଁ ଆପଣମାନେ ତ ବୁଲୁଛନ୍ତି, ଦେଖୁଥିବେ ବିକାଶ କିପରି ହେଇଛି। ଆପଣ ଦେଖିବେ କାଲି ଭଦ୍ରେଶ୍ୱର ପଞ୍ଚାୟତ ଯେଉଁ ପୋଲ ଶୁଭ ଦେଲେ, ସେଠି ଆଗରୁ ବି ଶୁଭ ଦେଇଥିଲେ, ସେ ରାସ୍ତାରେ ମଣିଷ ଚାଲିକି ଯାଇପାରିବନି। ସେ ରାସ୍ତା ଅବସ୍ଥା ଯାହା ହେଇଛି ଆପଣ ଦେଖିଲେ କେମିତି ଅବସ୍ଥା ହେଇଛି, ତ ସେଥିପାଇଁ ଯେହେତୁ ନିର୍ବାଚନ ଅଛି ଦୁଇ ମାସ ଖଣ୍ଡେ, ସେ ନିଜେ ନିଜେ ନିଜ ବେକରେ ପକେଇ ଘଣ୍ଟିକି ନିଜେ ବଜାଉଛନ୍ତି, କହୁଛନ୍ତି ଭାରି ବିକାଶ ହେଇଛି, ବହୁତ ବିକାଶ ହେଇଛି, ବିକାଶ ପୁରୁଷ ସେ ନିଜ ନିଜ କହିକି ଲୋକଙ୍କ ଦ୍ୱାରା କହୁଛନ୍ତି। ସେ କ'ଣ ଜାଣିପାରୁନାହାନ୍ତି କେବଳ ରାସ୍ତାକୁ ଖୋଳିକି ରାସ୍ତା ପିଚୁ ହେବା ଛଡ଼ା ଆଉ ନୂଆ କାମ ମାହାଙ୍ଗାରେ କିଛି ହେଇଛି ନା, ବା ଚାଷୀମାନଙ୍କ ପାଇଁ କିଛି ସମସ୍ୟା କରାଯାଇଛି ନା, ପାଣି ନିଷ୍କାସନ କରିବା ପାଇଁ କୌଣସି କାର୍ଯ୍ୟ କରାଯାଇଛି ନା, ଟୁରିଜିମ୍ ସେଣ୍ଟର ବଢ଼ାଇବା ପାଇଁ କିଛି ମାହାଙ୍ଗାରେ କରାଯାଇଛି, ଲଳିତଗିରି, ରତ୍ନଗିରି, ଉଦୟଗିରି ଯେଉଁ ଅଛି ଏବଂ ଯେଉଁ ଓଳାଶୁଣୀ ଗୁମ୍ଫା, ଟୁରିଜିମ୍ ସେକ୍ଟର ଉପରେ ତାଙ୍କର କ'ଣ ହେଇଛି ଏ 10-15 ବର୍ଷ ଭିତରେ ସେ କହିଲେ ଭଲ ହୁଅନ୍ତା। ଆପଣ ଦେଖିବେ ଯେଉଁ କେନାଲ ଇରିଗେଟେଡ଼ ଆମେ କରିଥିଲୁ କଂଗ୍ରେସ ବେଳେ ମୂଳବସନ୍ତ ପଞ୍ଚାୟତ, ସେ ତା'ର ନାଳ ପୋତି ହେଇଗଲାଣି, ତା ଖଣ୍ଡନ ବିଷୟରେ ଯଦି କୁହନ୍ତେ ଲୋକଙ୍କୁ ଭଲ ହୁଅନ୍ତା।
ମୁଁ ରାମଚନ୍ଦ୍ର ବେହେରା ପୂର୍ବତନ ସମିତି ଆନନ୍ଦପୁର ମାହାଙ୍ଗା ବ୍ଲକ ମାହାଙ୍ଗାରେ ଆଜ୍ଞା ଯେତିକି ବିକାଶ ହୋଇଛି ତା'ର 50 ଗୁଣ ମାନେ ବିନାଶ ହୋଇଛି। ମାହାଙ୍ଗାରେ ବହୁ ଦୁର୍ନୀତି ହୋଇଛି, ଗୋଟା ଗୋଟା ପଞ୍ଚାୟତରେ 1.5 କୋଟି 2 କୋଟି ଟଙ୍କାର ଦୁର୍ନୀତି ହେଉଛି, ଫଲ୍ସ ବିଲ୍ ହେଉଛି, ଏବଂ RD ଆଉ RNBରେ ମଧ୍ୟ ସେଠି 1 କୋଟି 1 କୋଟି ଟଙ୍କାର ଫଲ୍ସ ବିଲ୍ ହେଉଛି। ଯେଉଁ ଫଲ୍ସ ବିଲ୍ ନହେଲେ ବି ମଧ୍ୟ ଯେଉଁ କାମ ହେଉଛି ଅତି ନିମ୍ନମାନର, ସେଠି ବିକାଶ ନାହିଁ, ମାହାଙ୍ଗାରେ ବିନାଶ ହୋଇଛି। ଯାହା ଯଦି ଅଲ୍ ମାହାଙ୍ଗାକୁ ସବୁ ଡିପାର୍ଟମେଣ୍ଟରୁ ହିସାବ ଆଣିବେ ତାହେଲେ ନିହାତି 20-25 କୋଟି ଟଙ୍କା ଦୁର୍ନୀତି ହୋଇଛି ଏ ବର୍ଷ 2 ବର୍ଷ ହୋଇଛି। ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ଏଥିପାଇଁ ଏଠି ଯୋଜନା ଗୁଡ଼ା ହେଉ ଦଳୀୟ ଭିତରେ ଯେଉଁମାନେ ବିଧାୟକଙ୍କ ସହିତ ଅଛନ୍ତି ସେହିମାନଙ୍କୁ ଦିଆଯାଉଛି, କିନ୍ତୁ ପ୍ରକୃତ ଗରିବ ଲୋକ ସେଥିରୁ ବଞ୍ଚିତ ରହୁଛନ୍ତି। ତେବେ ଏନେଇ ସାଧାରଣ ଜନତା, ବୁଦ୍ଧିଜୀବୀ ଆଉ ବିରୋଧୀ ନେତା ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ମାହାଙ୍ଗାରେ ତଦନ୍ତ କରାଯାଉ, ପ୍ରକୃତରେ ସାଧାରଣ ଜନତାଙ୍କ ପାଖରେ ଯୋଜନା ପହଞ୍ଚୁଛି ନା ନାହିଁ। ନିଶ୍ଚିନ୍ତ କୌରୀରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।